କିଏ କଥା ହେବା। ଜଣଙ୍କ ଘରକୁ ମୁଁ ଯାଇଥାଏ, ଜଣେ ଭଦ୍ର ବ୍ୟକ୍ତି କହିଲେ କ'ଣ ନା ଝିଅଙ୍କ ଲାଗି ଘର ଭାଙ୍ଗେ। ସତ କ'ଣ ଝିଅଙ୍କ ଲାଗି ଘର ଭାଙ୍ଗେ? ଗୋଟେ ଝିଅ ଯଦି ବାପ ଘରେ ବାପା ଭାଇଙ୍କ ଉପରେ କିଛି ଆଞ୍ଚ ଆସେ, ଯଦି ପଦେ କହେ, ସେଇଟା ଯଦି ଘର ଭଙ୍ଗା ହୁଏ, ତାହେଲେ ଗୋଟେ ବୋହୂ ତା ଶାଶୁ ଘରକୁ ଆସି ଶାଶୁ ଶ୍ୱଶୁରଙ୍କ ନାଁରେ ମିଛ ସତ କହିକି ତା ସ୍ୱାମୀ ଆଗରେ କହେ, ଝିଆରୀ ପୁତ୍ରଙ୍କ ନାଁରେ ମିଛ ସତ କହିକି ତା ସ୍ୱାମୀ ଆଗରେ କହେ, ନଣନ୍ଦ ଦିଅରଙ୍କ ନାଁରେ ମିଛ ସତ କହିକି ତା ସ୍ୱାମୀ ଆଗରେ କହେ, ଏଥିରେ କ'ଣ ଘର ଭାଙ୍ଗେନି? ତାହେଲେ ଯଦି ସବୁର ମୂଳରେ ଗୋଟେ ନାରୀ ହିଁ ଥାଏ, ତାହେଲେ ଝିଅର ନାଁ ଉଠେ କାହିଁକି? ବୁଝିବା ଦରକାର। ଗୋଟେ ଝିଅ ରୂପରେ, ମା ରୂପରେ, ବୋହୂ ରୂପରେ କି ଶାଶୁ ରୂପରେ, ଏ ସମସ୍ତଙ୍କ ରୂପରେ ଯଦି ଘର ଭାଙ୍ଗେ, ସେ ଗୋଟେ ହିଁ ନାରୀ ନା। କିନ୍ତୁ କିଛି ପୁରୁଷମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ପାଖରେ ଚଳିଥାନ୍ତି, ଯାହା ସାଙ୍ଗରେ ମିଶିଥାନ୍ତି, କ୍ଷଣିକ ଖୁସି ପାଇଁ ସେମାନେ ପର କରିଦିଅନ୍ତି। ତାଙ୍କ ଉପରେ ବିଶ୍ୱାସ ହିଁ ତୁଟିଯାଏ। କାହିଁକିନା କିଛି ଦିନ ଭିତରେ ଯିଏ ତାଙ୍କୁ ଆପଣାର କରିଥାଏ, ସିଏ ତାଙ୍କର ବିଶ୍ୱସ୍ତ ହୋଇଯାଇଥାଏ। ତାହେଲେ କିଏ ଠିକ୍ ଆଉ କିଏ ଭୁଲ? ଉତ୍ତର ଆପଣଙ୍କର।